मेघमाଳରେ शीघ्र आसुथिबा आम्भमानक प्रभु जीशु ख्रीष्टଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗର ପରମେଶ୍ୱର ସବୁ ସମୟରେ ତାହାଙ୍କ ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ଆସନ୍ତୁ ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ସେହି ପ୍ରସଙ୍ଗଟି ଏହିପରି ଅଟେ, ପ୍ରେମିକ ଈଶ୍ୱର ନର୍କ କାହିଁକି ତିଆରି କଲେ। ଆଜିର ପ୍ରସଙ୍ଗ ହେଲା, ପ୍ରେମିକ ପରମେଶ୍ୱର ନର୍କ କାହିଁକି ତିଆରି କଲେ। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆପଣମାନଙ୍କ ନିକଟରେ ଗୋଟେ ପଦ ପଢ଼ି ମୁଁ ଆଜିର ପ୍ରସଙ୍ଗରେ ଆଗକୁ ବଢ଼ିବା ପାଇଁ ଚାହେଁ। ଆପଣମାନେ ପୁରାତନ ନିୟମ ଜୁନସ୍ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 4 ଅଧ୍ୟାୟକୁ ଆସିବେ। ଜୁନସ୍ ପୁସ୍ତକ 4 ଅଧ୍ୟାୟ 2 ପଦରେ ଏ ପ୍ରକାର ଲେଖାଯାଏ, ଆଉ ସେ ସଦାପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ବିନତି କରେ ମୁଁ ସ୍ୱଦେଶରେ ଥିବା ବେଳେ କି ଏହି କଥା କହିନଥିଲି। ଏଥିପାଇଁ ଶୀଘ୍ର କରି ତର୍ଷିସକୁ ପଳାଇଲି, କାରଣ ତୁମ୍ଭେ ଯେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟ, ଏହା ମୁଁ ଜାଣିଲି। ଏହା ଜୁନସ୍ ଭବିଷ୍ୟତ ବକ୍ତାଙ୍କ ପ୍ରାର୍ଥନା ଅଟେ, ତାଙ୍କର ଧନ୍ୟବାଦ ପ୍ରଶଂସା ଅଟେ ଯେ ପରମେଶ୍ୱରଙ୍କୁ ସେ କହୁଛନ୍ତି, ମୁଁ ତୁମକୁ ଜାଣିଛି ପ୍ରଭୁ, ତୁମେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଆଉ ଦୟାରେ ମହାନ ଅଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ତାଙ୍କୁ ଏହି ପ୍ରକାର ଭାବରେ ଆରାଧନା କରୁ, ତାହାଙ୍କର ପ୍ରଶଂସା କରୁ, ତାହାଙ୍କର ନିକଟବର୍ତ୍ତୀ ହେଉ। ମାତ୍ର ଏହି ଦୟାମୟ ପରମେଶ୍ୱର, ଆମମାନଙ୍କର ପ୍ରେମିକ, ସ୍ନେହଶୀଳ, କୃପାମୟ ପରମେଶ୍ୱର, ସେ ନର୍କ କାହିଁକି ତିଆରି କଲେ। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣମାନଙ୍କୁ କିଛି କଥା କହି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାରକୁ ଆସିବେ। ମାଥ୍ୟୁ ଲିଖିତ ସୁସମାଚାର 25 ଅଧ୍ୟାୟ 41 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ମାଥ୍ୟୁ ଲିଖିତ ସୁସମାଚାର 25 ଅଧ୍ୟାୟ 41 ପଦରେ ଏ ପ୍ରକାର ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ଏରେ ଶାପଗ୍ରସ୍ତ ମାନେ ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ମୁଁ କୌଣସି ମନୁଷ୍ୟ ନିମନ୍ତେ ନର୍କ ପ୍ରସ୍ତୁତ କରିନାହିଁ। ପରମେଶ୍ୱର ମନୁଷ୍ୟ ନିମନ୍ତେ ସେ ନର୍କ ପ୍ରସ୍ତୁତ କରିନାହାନ୍ତି। ବାକ୍ୟ ଆମମାନଙ୍କୁ କହେ ଯେ ଶୈତାନ ଏବଂ ତାହାର ଦୂତମାନଙ୍କ ନିମନ୍ତେ ସେ କଣ କରିଛନ୍ତି, ଅନନ୍ତ ଅଗ୍ନି ଅର୍ଥାତ୍ ନର୍କକୁ ସେ ପ୍ରସ୍ତୁତ କରିଛନ୍ତି। ଯେଉଁ ଶୈତାନ ପ୍ରଥମରେ ଲୁସିଫର ନାମରେ ନାମିତ ହୋଇ ପ୍ରଭୁଙ୍କର ଜଣେ ମନୋନୀତ ଆଉ ମନ ପସନ୍ଦର ଦୂତ ଥିଲା, ପରମେଶ୍ୱର ତାହାକୁ ସେ ସୁନ୍ଦର ଭାବରେ ତିଆରି କରିଥିଲେ ନିଜର ଗୌରବ ନିମନ୍ତେ, ନିଜର ସେବା କରିବା ନିମନ୍ତେ, ନିଜର ମହିମା ପ୍ରଶଂସା କରିବା ନିମନ୍ତେ। ଆଉ ହବା ଆଦମକୁ ଯେ ପ୍ରକାର ସେ ନିଜସ୍ୱ ଇଚ୍ଛା ଦେଲେ, ସ୍ୱାଧୀନ ଇଚ୍ଛା ଦେଲେ, ସେହି ଦୂତକୁ ମଧ୍ୟ ସେ ସ୍ୱାଧୀନ ଇଚ୍ଛା ଦେଇଥିଲେ, ଯଦ୍ୱାରା କି ଲୁସିଫର କଣ କଲା, ମନେ ମନେ ଗର୍ଭ କଲା। ଗର୍ଭ କରିବାରୁ ପରମେଶ୍ୱର ସେ କଣ କଲେ, ପତନ କରିଦେଲେ, ତଳେ ଫିଙ୍ଗି ଦେଲେ। ଆଉ ସେହି ଶୈତାନ ଆହୁରି ତାହାର ଦୂତମାନଙ୍କ ନିମନ୍ତେ ପରମେଶ୍ୱର କଣ କରିଛନ୍ତି, ନର୍କକୁ ସେ ପ୍ରସ୍ତୁତ କରିଛନ୍ତି। କୌଣସି ମନୁଷ୍ୟ ନିମନ୍ତେ ନୁହେଁ, ପରମେଶ୍ୱର କୌଣସି ମନୁଷ୍ୟ ନିମନ୍ତେ ସେ ନର୍କକୁ ପ୍ରସ୍ତୁତ କରିନାହାନ୍ତି। ଶୈତାନ ନିମନ୍ତେ ଆଉ ଶୈତାନର ଦୂତମାନଙ୍କ ନିମନ୍ତେ ପରମେଶ୍ୱର ଚାହାନ୍ତି ନାହିଁ ଯେ କୌଣସି ମନୁଷ୍ୟ ବିନଷ୍ଟ ହଉ। ଯଦି ସେ ବିନଷ୍ଟ ହେବା ପାଇଁ ଚାହିଁଥାନ୍ତେ, ତାହେଲେ ଆପଣା ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପୃଥିବୀରେ ପଠାଇ ମାନବ ଜାତିର ଉଦ୍ଧାର ନିମନ୍ତେ କୃଷରେ ବଳିଦାନ ହେବା ନିମନ୍ତେ ସେ ଅନୁମତି ଦେଇନଥାନ୍ତେ। ତାହାଙ୍କ ନାମର ଗୌରବ ହଉ। ପରମେଶ୍ୱର କୌଣସି ମନୁଷ୍ୟ ନିମନ୍ତେ ସେ ନର୍କକୁ ପ୍ରସ୍ତୁତ କରିନାହାନ୍ତି। ଯଦି ଆପଣମାନେ ମୋ ସହିତ ଦ୍ୱିତୀୟ ପିତର 3 ଅଧ୍ୟାୟକୁ ଆସିବେ, ଦ୍ୱିତୀୟ ପିତର 3 ଅଧ୍ୟାୟ
ତାର 9 ପଦରେ ଲେଖା ଯାଉଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଏହି ସ୍ଥାନରେ ସାଧୁ ପିତର ତାଙ୍କ ପତ୍ରରେ ଲେଖୁଛନ୍ତି ଯେ କୌଣସି ମନୁଷ୍ୟ ଯେ କେହି ବି ହଉନା କାହିଁକି ସେମାନେ ଯେପରି ବିନଷ୍ଟ ନ ହେବେ, ଆଜି ମଧ୍ୟ ସେ ମନ ପରିବର୍ତ୍ତନ କରିବାର ସୁଯୋଗ ସେ ଦେଉଛନ୍ତି। ଆଉ ସେ ଦୀର୍ଘ ସହିଷ୍ଣୁ ଭାବରେ ସେ କଣ ହେଇଛନ୍ତି ଅପେକ୍ଷା କରିଛନ୍ତି। କେଉଁମାନଙ୍କୁ ଅପେକ୍ଷା କରିଛନ୍ତି? ବିଶେଷ କରି ଯେଉଁମାନେ ମଣ୍ଡଳୀରେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ଆଜି ସେମାନଙ୍କୁ ପରମେଶ୍ୱର ଅପେକ୍ଷା କରିଛନ୍ତି। କାହିଁକି ଅପେକ୍ଷା କରିଛନ୍ତି? ଆଜି ଆମେ ମଣ୍ଡଳୀରେ ଯାଉଛୁ, ସତ କଥା, ବାକ୍ୟ ଶୁଣୁଛୁ, ସତ କଥା, ଦାନ ଦେଉଛୁ, ମାତ୍ର କୋଉଠି ନା କୋଉଠି ଆମମାନଙ୍କର ମନ ପରିବର୍ତ୍ତନ ହେବାର ବାକି ରହିଛି, ଆମମାନଙ୍କର ଆତ୍ମିକ ଜୀବନକୁ ସଜାଡ଼ିବାର ବାକି ରହିଛି। ତାହାଙ୍କର ଆଗମନ ନିମନ୍ତେ ଆମେ ଶକ୍ତି କନ୍ୟା ସ୍ୱରୂପେ ଆମେ ପ୍ରସ୍ତୁତ ହେବାର ବାକି ରହିଛି। ସେଥିପାଇଁ ପରମେଶ୍ୱର ଅପେକ୍ଷା କରିଛନ୍ତି। କଣ ପାଇଁ ଅପେକ୍ଷା କରିଛନ୍ତି? କେହି ଯେପରି ବିନଷ୍ଟ ନ ହେବେ, କୌଣସି ମନୁଷ୍ୟ ବିନଷ୍ଟ ହୁଅନ୍ତୁ, ଏହା ପରମେଶ୍ୱରଙ୍କର ଇଚ୍ଛା ନାହିଁ। ମାତ୍ର ପରମେଶ୍ୱର ଯେ ଦୟାମୟ, ଯେ ପ୍ରେମିକ, ଏହା କେବଳ ନୁହେଁ ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ସେ ନ୍ୟାୟବାନ ପରମେଶ୍ୱର ମଧ୍ୟ ଅଟନ୍ତି। ସେ ଧାର୍ମିକକୁ ଫଳ ଦେବା ପାଇଁ ଜାଣନ୍ତି ଏବଂ ଅଧାର୍ମିକକୁ ମଧ୍ୟ ସେ ବିଚାର କରିବା ପାଇଁ ଜାଣନ୍ତି, ସେ ନ୍ୟାୟ ଦେବା ପାଇଁ ଜାଣନ୍ତି। ଆମର ପରମେଶ୍ୱର ନ୍ୟାୟବାନ ପରମେଶ୍ୱର ଅଟନ୍ତି। ମାତ୍ର କୌଣସି ମନୁଷ୍ୟକୁ ସେ ବିନଷ୍ଟ କରିବା ପାଇଁ, ମନୁଷ୍ୟମାନଙ୍କୁ ସେ ବିନାଶ କରିବା ନିମନ୍ତେ ସେ ନରକକୁ ପ୍ରସ୍ତୁତ କରିନାହାନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଯେପାଇଁ ଆଜି ବି ପରମେଶ୍ୱର ଆମକୁ ସୁଯୋଗ ଦେଉଛନ୍ତି ଯେ ଆମେ ମନ ପରିବର୍ତ୍ତନ କରିବା। ସେ କହୁଛନ୍ତି ତୁମେ ନର୍କକୁ ଯାଅ ନାହିଁ, କାରଣ ନର୍କ ଗୋଟେ ଏ ପ୍ରକାର ଜାଗା ଯେଉଁ ସ୍ଥାନରେ ନିଆଁ କେବେ ଲିଭେ ନାହିଁ, ସେହି ସ୍ଥାନର କୀଟମାନେ କେବେ ମରନ୍ତି ନାହିଁ। ଆଉ ନର୍କ ଗୋଟେ ଏ ପ୍ରକାର ଜାଗା, ସେହି ସ୍ଥାନରେ ଟୋପାଏ ପାଣି ନିମନ୍ତେ ଲୋକମାନେ ଚିତ୍କାର କରନ୍ତି। ଏହିପରି ସ୍ଥାନରୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ସେ ସୁରକ୍ଷା ଦେବା ପାଇଁ, ଆମକୁ ସେ ନର୍କର ଦଣ୍ଡରୁ ଉଦ୍ଧାର କରିବା ପାଇଁ ଆଜି ମଧ୍ୟ ସେ ହାତ ଠାରି ଆମମାନଙ୍କୁ ଡାକୁଛନ୍ତି। ଆଜି ମଧ୍ୟ ତାଙ୍କର ପ୍ରେମର ହୃଦୟ ଆଜି ଖୋଲା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମେ ଜାଣି ରଖିବା ଯେ ନର୍କ କୌଣସି ମନୁଷ୍ୟ ନିମନ୍ତେ ନୁହେଁ, ନର୍କ ଶୈତାନ ଆଉ ତାହାର ଦୂତମାନଙ୍କ ନିମନ୍ତେ। ଆଜି ଯଦି ଅନେକ ମନୁଷ୍ୟମାନେ ନର୍କକୁ କାହିଁକି ଯାଉଛନ୍ତି, ଅନେକ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ନର୍କକୁ ଯିବେ ବୋଲି ବାଇବେଲ କାହିଁକି କହେ? କାରଣ ସେଟା ନିଜର ଇଚ୍ଛାରେ ନିଜେ ବାଛି ଲୋକମାନେ ନର୍କ ଆଡକୁ ଚାହୁଁଛନ୍ତି, ନର୍କ ଆଡକୁ ଯାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ପୃଥିବୀ ପୃଷ୍ଠରେ ଥିଲେ, ସେ କହିଲେ ଦୁଇଟି ପଥ ବିଷୟରେ ସେ ଶିକ୍ଷା ଦେଲେ। ଗୋଟେ ହେଲା ଅସାରିଆ ପଥ, ଆଉ ଗୋଟେ ହେଲା ସଂକୀର୍ଣ୍ଣ ପଥ। ଆଉ ଗୋଟେ ସଂକୀର୍ଣ୍ଣ ପଥ, ଯେଉଁମାନେ ସଂକୀର୍ଣ୍ଣ ପଥକୁ ଯିବେ ସେମାନେ ଜୀବନରେ ପ୍ରବେଶ କରିବେ। ଆଉ ଅସାରିଆ ପଥ ନର୍କର ଦ୍ୱାର ଅଟେ, ନର୍କର ରାସ୍ତା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ବିଷୟରେ ଶିକ୍ଷା ଦେଲେ। ସେଥିପାଇଁ ପରମେଶ୍ୱର ଚାହାନ୍ତି ଆମେ କେବେ ମଧ୍ୟ କଣ ହେବା ନାହିଁ, ବିନଷ୍ଟ ହେବା ନାହିଁ। ଏହା ପରମେଶ୍ୱରଙ୍କର ମହା ଯୋଜନା ଅଟେ, ଆମମାନଙ୍କ ପ୍ରତି ପ୍ରେମ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ ପଢିବେ। 29 ପଦରେ ପ୍ରକାର ଲେଖାଯାଏ, ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମ୍ଭର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଭଲ। ପରମେଶ୍ୱର ସେଇ 29 ଆଉ 30 ପଦରେ ଆମମାନଙ୍କୁ ସୁନ୍ଦର ଭାବରେ ସେ ବୁଝାଇ କହୁଛନ୍ତି ଯେ ତୁମର ଦକ୍ଷିଣ ଚକ୍ଷୁ ଯଦି ବାଧାର କାରଣ ହୁଏ, ବିଘ୍ନର କାରଣ ହୁଏ, ତାକୁ ତୁମେ ଉପାଡ଼ି ଫିଙ୍ଗି ଦିଅ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆଜି ଆମେ ଚିନ୍ତା କରିବା ଯେ ମୋର ଯେଉଁ ସାଙ୍ଗ, ସେ ମୋ ପାଇଁ ବାଧା ନାହିଁ ତ ପ୍ରାର୍ଥନା ଯିବାରେ, ବାଇବେଲ ପଢିବାରେ, ମୁଁ ଉପବାସ କରିବାରେ, ମୋର ମୋବାଇଲ ମୋର ବାଧାର କାରଣ ନାହିଁ ତ? ଆମେ ସେଇ ସବୁ ଛାଡ଼ିଦେବା, ସେଇ ସ୍ଥାନରୁ ଆମେ ପୃଥକ ରହିବା। କାରଣ ମୋବାଇଲ ଧରି ଆମର ଶରୀର ଠିକ ଥାଏ, ସବୁ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ସ୍ୱର୍ଗରେ ଅନ୍ଧ ଆଉ ପଙ୍ଗୁ ହେଇ ପ୍ରଭୁଙ୍କ ନିକଟକୁ ଯିବା
ବହୁତ ଉତ୍ତମ ଆଉ ଆଶୀର୍ବାଦର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ଗୋଟେ କଥା ମନେ ରଖିବା ଯେ ପରମେଶ୍ୱର ଆମ ନିମନ୍ତେ ସେ ନର୍କକୁ ତିଆରି କଲେ ନାହିଁ, ମନୁଷ୍ୟମାନଙ୍କ ନିମନ୍ତେ ସେ ନର୍କ ପ୍ରସ୍ତୁତ କରିନାହାନ୍ତି। ସେ ଶୈତାନ ନିମନ୍ତେ ଆଉ ଶୈତାନର ଦୂତମାନଙ୍କ ନିମନ୍ତେ ସେ ନର୍କକୁ ପ୍ରସ୍ତୁତ କଲେ। ସେଥିପାଇଁ ପରମେଶ୍ୱର ଚାହୁଁନାହାନ୍ତି ଆମେ ନର୍କକୁ ଯିବା। ସେ ସବୁବେଳେ ଇଚ୍ଛା କରନ୍ତି, ଆମକୁ ସେ ଚଏସ୍ ଦିଅନ୍ତି, ଆମକୁ ସେ ଅପସନ୍ ଦିଅନ୍ତି ଯେ ଆମେ କୋଉଠାକୁ ବାଛୁଛୁ, କୋଉ ପଥରେ ଚାଲୁଛୁ, ତାହା ଆମ ଉପରେ ନିର୍ଭର କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱର ଆମ ନିମନ୍ତେ ଯେଉଁ ସୁରକ୍ଷା, ଆନନ୍ଦ ଆଉ ସୁଖ, ଆମ ନିମନ୍ତେ ଅନନ୍ତ କାଳର ଶାନ୍ତି ଅର୍ଥାତ୍ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ସେ ଅନନ୍ତ ଜୀବନ ଆଉ ସ୍ୱର୍ଗ ଆମ ନିମନ୍ତେ ରଖିଛନ୍ତି। ତାହା ପାଇବା ନିମନ୍ତେ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ନୈରାଶ୍ୟ ଆସୁ, ଆମେ ସେ ସଂକୀର୍ଣ୍ଣ ପଥରେ ଆମେ ଗମନ କରିବା, ମନ ପରିବର୍ତ୍ତନ କରିବା। ଆଜି ଯଦି ଆପଣ କୌଣସି ପାପରେ ଅଛନ୍ତି, ଆଜି ପ୍ରଭୁଙ୍କ ନିକଟରେ କ୍ଷମା ମାଗିପାରିବେ, ଆପଣ ଫେରି ଆସିପାରିବେ, କାରଣ ଦୟାବାନ ଆମମାନଙ୍କର ପ୍ରେମିକ ପରମେଶ୍ୱର ଆଜି ମଧ୍ୟ ଆମକୁ ସେ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଯଦି ଆମେ ପ୍ରଭୁଙ୍କ ନିକଟରେ ଫେରି ନ ଆସୁ, ଅବାଟକୁ ଯାଉ, ତାହେଲେ ଆମର ପରମେଶ୍ୱର ନ୍ୟାୟବାନ ଅଟନ୍ତି, ସେ ବିଚାରକର୍ତ୍ତା ଅଟନ୍ତି, ସେ ଧାର୍ମିକ ବିଚାରକର୍ତ୍ତା ଅଟନ୍ତି। ସେ ଧର୍ମରେ କ'ଣ କରିବେ? ଦିନେ ଏହି ସମଗ୍ର ପ୍ରାଣୀର ବିଚାର ସେ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନର୍କ ଆମ ନିମନ୍ତେ ନୁହେଁ, ନର୍କ ଶୈତାନ ଆଉ ଶୈତାନର ଦୂତ ନିମନ୍ତେ ପରମେଶ୍ୱର ପ୍ରସ୍ତୁତ କରିଛନ୍ତି। ଆମ ନିମନ୍ତେ ସେ ଅନନ୍ତ ସ୍ୱର୍ଗକୁ ପ୍ରସ୍ତୁତ କରିଛନ୍ତି। ଆଉ ସେଇ ସ୍ୱର୍ଗକୁ ଯିବା ପାଇଁ ଆମେ ନିଜେ ବାଛି ପାରିବା ନାହିଁ। ଆମର କର୍ମ, ଆମର ଆଚରଣ, ଆମମାନଙ୍କର ଆଚାର ବ୍ୟବହାର, ଆମର ଚରିତ୍ର ସେହି ରାସ୍ତାକୁ ଯିବାର ପଥ କ'ଣ କରିବ? ନିର୍ଦ୍ଧାରିତ କରିବ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।